ଏବେ ସ୍ୱାଧୀନ ଏଭଳି ଟିପ୍ପଣୀ କରିଛନ୍ତି ପୂର୍ବତନ ମନ୍ତ୍ରୀ ଅମର ଶତପଥୀ। ସେ କହିଛନ୍ତି, ମୁଁ ବିଜେଡ଼ିରେ ନାହିଁ, ସଭ୍ୟ ସଂଗ୍ରହ ଅଭିଯାନରେ ମୁଁ ମୋ ସଭ୍ୟ ପଦ ନବୀକରଣ କରିନାହିଁ, ସଭ୍ୟ ପଦ ନେଇନି ମାନେ ମୁଁ ଟେକ୍ନିକାଲି ବିଜେଡ଼ିରେ ନାହିଁ, ମୁଁ ଦଳୀୟ ବିଜେଡ଼ି କାର୍ଯ୍ୟକଳାପରୁ ନିଜକୁ ନିଜେ ଅବ୍ୟାହତ ରଖିଛି, କିଛି ଦିନ ହେବ ସକ୍ରିୟ ରାଜନୀତିରେ ନାହିଁ ବୋଲି କହିଛନ୍ତି ପୂର୍ବତନ ବିଧାୟକ ଅମର ଶତପଥୀ। ମୁଁ ଆଗରୁ କହିସାରିଛି, ମୁଁ ରାଜନୀତିକ କାର୍ଯ୍ୟକ୍ରମରୁ ବିଶେଷ କରି ଦଳୀୟ ବିଜେଡ଼ି କାର୍ଯ୍ୟକ୍ରମରୁ କିଛି ଦିନ ମୁଁ ନିଜକୁ ନିବୃତ ରଖିଛି, ସମ୍ପର୍କ ନାହିଁ। କାରଣ ମୁଁ କାହା ସମ୍ପର୍କରେ ଅଛି ନ ଅଛି ସେ କଥା ତାଙ୍କ ସାର୍ଟିଫିକେଟ୍ ମୋର ଦରକାର ନାହିଁ। ମୋ ଲୋକମାନେ କ'ଣ ନିଷ୍ପତ୍ତି କରିବେ, ଯେଉଁମାନେ ଆମର ସମର୍ଥକ, କାରଣ ବାସ୍ତବରେ ମୁଁ ଅନ୍ଧବିଶ୍ୱାସୀ ଏଇଥିପାଇଁ ହେଇଛି, ଯେଉଁଥିପାଇଁ ଦଳ ଗଢ଼ା ହେଇଥିଲା ତା'ର ମୌଳିକ ଉଦ୍ଦେଶ୍ୟ ସେ ପରାହତ ହେଉଛି। କିଛି ଲୋକ ସେମାନେ ଭାବୁଛେ ନାହିଁ ସବୁ ଠିକ୍ ଚାଲିଛି, ସେ ତ ରାଜ୍ୟବାସୀ ଥରେ ଆମକୁ ପରୀକ୍ଷା କରିଛନ୍ତି, ଆଗାମୀ ଦିନରେ ହେବ। ମୁଁ ସେ ଭିତରେ ଯିବାକୁ ଚାହେଁ ନା, କାରଣ ମୁଁ ଯେତେବେଳେ ନିଜକୁ ଦୂରେଇ ରଖିଛି ସଭ୍ୟ ସଂଗ୍ରହ ଅଭିଯାନ ପଚାରୁଥିଲେ, କାରଣ ଆମ ସଭ୍ୟ ସଂଗ୍ରହର ସମୟ ଚାଲିଗଲାଣି। ତେଣୁ ଯଦି ଦେଖାଯିବ, ଟେକ୍ନିକାଲି ଦେଖାଯିବ, ମୁଁ ଆଉ ସଭ୍ୟ ନାହିଁ ବିଜୁ ଜନତା ଦଳର। ଏ ବାବଦରେ ଅଧିକ ଆଲୋଚନା ପାଇଁ ପ୍ରଦୀପ୍ତ ମହାପାତ୍ର ଭୁବନେଶ୍ୱର ପ୍ରତିନିଧି ଫୋନ୍ ଲାଇନ୍ରେ ଅଛନ୍ତି। ପ୍ରଦୀପ୍ତ, ଯେଉଁ ସୂଚନା ଦେଇଛନ୍ତି ସିଧାସଳଖ ଭାବରେ, ମୁଁ ବିଜେଡ଼ିରେ ନାହିଁ, ମୁଁ ଏବେ ସ୍ୱାଧୀନ, ଏ ଟିପ୍ପଣୀ ଦେଇଛନ୍ତି ପୂର୍ବତନ ମନ୍ତ୍ରୀ ଅମର ଶତପଥୀ। ଅମର ଶତପଥୀ କହିଲେ ବିଜେଡ଼ିର ଜଣେ ବଡ଼ ଚେହେରା, ଯେତେବେଳେ ମୁଁ ସଦସ୍ୟତା ନବୀକରଣ କରିନାହିଁ ମାନେ ମୁଁ ବିଜେଡ଼ିରେ ନାହିଁ, ଏ କଥା ସେ କହୁଛନ୍ତି। ତେବେ କେମିତି ଦେଖିବା, ବିଜେଡ଼ିରେ ଅସନ୍ତୋଷର ନିଆଁ ଭିତରେ ଭିତରେ କୁହୁଳି କେବେ ଉଗ୍ର ରୂପ ନେଇସାରିଛି ବୋଲି କହିପାରିବା? ନିଶ୍ଚିତ ଭାବରେ ସ୍ମୃତି ଲଗ୍ନ ଆପଣ ଯୋଉ କଥା କହିଲେ, ଆଜି ଅମର ଶତପଥୀ ଯୋଉ କଥା କହିଛନ୍ତି ଏବଂ ଲେଲିନ ମହାନ୍ତି ବିଜେପି ମୁଖପାତ୍ର ତାଙ୍କ ଯୋଉ ପ୍ରତିକ୍ରିୟା ପରେ ଅମର ଶତପଥୀ ଯୋଉ ବୟାନ ରଖିଛନ୍ତି, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପାଇଁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କାରଣ ବିଜୁ ଜନତା ଦଳରେ ଜଣେ ଜଣାଶୁଣା ବରିଷ୍ଠ ଚେହେରା ହେଉଛନ୍ତି ଅମର ଶତପଥୀ, ଯାହାଙ୍କୁ 2024 ନିର୍ବାଚନରେ ଦଳ ଟିକେଟ୍ ଦେଇନଥିଲା, ବର୍ଚଣାରୁ ତାଙ୍କ ଟିକେଟ୍କୁ କଟାଯାଇଥିଲା। ପରବର୍ତ୍ତୀ ସମୟରେ ବର୍ଚଣା ସମେତ ସମଗ୍ର ଓଡ଼ିଶାରେ କିପରି ଭାବେ ବିଜେଡ଼ିର ବିପର୍ଯ୍ୟୟ ଘଟିଲା ଆପଣ ଜାଣିଥିବେ, ଏବଂ ବର୍ତ୍ତମାନ ସ୍ଥିତିରେ ଅମର ଶତପଥୀ ସିଧା ଖୋଲାଖୋଲି ଭାବେ ସ୍ପଷ୍ଟ କରିଛନ୍ତି ଯେ ସେ ଆଉ ବିଜୁ ଜନତା ଦଳରେ ନାହାନ୍ତି। ଅର୍ଥାତ୍ ଏଥର ଯୋଉ ବିଜୁ ଜନତା ଦଳର ସଦସ୍ୟତା ସଂଗ୍ରହ କାର୍ଯ୍ୟକ୍ରମ ହେଲା, ସେଥିରେ ତାଙ୍କ ସଦସ୍ୟତାକୁ ସେ ପୁନଃ ରିନ୍ୟୁ କରିନାହାନ୍ତି, ଅର୍ଥାତ୍ ସେ ଆଉ ବିଜୁ ଜନତା ଦଳରେ ନାହାନ୍ତି। ଏବଂ ସବୁଠୁ ବଡ କଥା ସେ କହିଛନ୍ତି, ଯେତେବେଳେ ବିଜୁ ଜନତା ଦଳର ବିଜୟରେ ଏବଂ ଯେତେବେଳେ ବିଜୁ ଜନତା ଦଳ ସରକାର ଗଠନ କରୁଥିଲା ସେ ସମୟରେ ଯଦି ନବୀନ ପଟ୍ଟନାୟକ ତାର ଶ୍ରେୟ ନେଉଥିଲେ ବା ସେଥିପାଇଁ ନିଜେ ନିଜକୁ ଉତ୍ତରଦାୟୀ କରୁଥିଲେ, ପରାଜୟ ବା ବିପର୍ଯ୍ୟୟ ପାଇଁ ମଧ୍ୟ ସେ ହିଁ ଉତ୍ତରଦାୟୀ ନିଜକୁ କରିବା ଉଚିତ। ଏବଂ ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କ ଜାଗାରେ ଯେଉଁ ନେତୃତ୍ୱ ଦଳକୁ ଦଳର ମଙ୍ଗ ସମ୍ଭାଳୁଛନ୍ତି ବା ପ୍ରଚ୍ଛଦପଟରେ ଦଳର ସବୁକିଛି କଥା ବୁଝୁଛନ୍ତି, ତାକୁ ସହଜରେ ଗ୍ରହଣ କରିପାରିନାହାନ୍ତି ଅମର ଶତପଥୀ। ସେଥିପାଇଁ ଯେଉଁ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଗଠନ ହେଇଥିଲା ତାହା ବର୍ତ୍ତମାନ ଆଉ ତାଙ୍କ କଣ୍ଟ୍ରୋଲରେ ନାହିଁ, ଏକଥା ଅମର ଶତପଥୀ ଖୋଲାଖୋଲି ଭାବେ କହିଛନ୍ତି। ଏବଂ ଆଗକୁ ମଧ୍ୟ ତାଙ୍କର କ'ଣ ରାଜନୈତିକ ଭବିଷ୍ୟତ କ'ଣ ହବ ତାହା ମଧ୍ୟ ତାଙ୍କ ସମର୍ଥକ ଶୁଭେଚ୍ଛୁମାନଙ୍କ ସହିତ ଆଲୋଚନା କରି ସେ ସ୍ଥିର କରିବେ। କିନ୍ତୁ ଅମର ଶତପଥୀଙ୍କ ଭଳି ଜଣେ ବରିଷ୍ଠ ନେତା ବିଜୁ ଜନତା ଦଳରେ ଦୀର୍ଘ ଦିନ ଧରିକି ସେ ମନ୍ତ୍ରୀ ରହିଛନ୍ତି, ବିଧାୟକ ଭାବେ 5-6 ଥର ସେ ନିର୍ବାଚିତ ହୋଇଛନ୍ତି, ଏଭଳି ଜଣେ ନେତା ଯେତେବେଳେ ଦଳ ବିଷୟରେ କହୁଛନ୍ତି ନିଶ୍ଚିତ ଭାବରେ ଏବଂ ଏହା ଗୁରୁତ୍ୱ ବହନ କରୁଛି। ଏବଂ ତା ସହିତ ସେ କହିଛନ୍ତି ଯେ ଦଳର ନେତାମାନେ ନିଜେ ନବୀନ ପଟ୍ଟନାୟକ ଆତ୍ମସମୀକ୍ଷା କରିବାର ଆବଶ୍ୟକତା ରହିଛି ଯେ କାହିଁକି ନେତାମାନେ ବର୍ତ୍ତମାନ ବିଜୁ ଜନତା ଦଳ ଛାଡୁଛନ୍ତି। ଆପଣ ଦେଖିଥିବେ 2-2 ଜଣ ରାଜ୍ୟସଭା ସାଂସଦ ଛାଡିଛନ୍ତି, ସେମିତି ନିର୍ବାଚନ ପୂର୍ବରୁ ଏବଂ ନିର୍ବାଚନ ପରବର୍ତ୍ତୀ ସମୟରେ ଅନେକ ଯୋଉ ପୁରୁଖା ନେତାଙ୍କଠୁ ଆରମ୍ଭ କରିକି ଅନେକ ବିଶ୍ୱସ୍ତ ନେତା ସେମାନେ ବିଜୁ ଜନତା ଦଳକୁ ବାଇ ବାଇ କହିଛନ୍ତି। ତେଣୁ ଏଭଳି ସ୍ଥିତି କାହିଁ ଉପୁଜୁଛି? ପ୍ରଦୀପ୍ତ, ଯେତେବେଳେ ବିଜେଡି ଏଥର ନିର୍ବାଚନରେ ତାଙ୍କୁ ଟିକେଟ୍ ଦେଇନଥିଲା ସେତେବେଳେ ଏ କଥା ଚର୍ଚ୍ଚା ହେଉଥିଲା, ହୁଏତ ଅସନ୍ତୋଷ କୋହଳୁଛି, ପରବର୍ତ୍ତୀ ସମୟରେ ସେ ଏହାକୁ ଖୋଲି କହିବେ, ଯଦିଓ ସେ ସମୟରେ ସେ ନୀରବ ରହିଥିଲେ, ବର୍ତ୍ତମାନ ସମୟରେ କହିଛନ୍ତି ଯେ ମୁଁ ଟିକେଟ୍ ପାଇଁ କାହାକୁ ଭେଟିନଥିଲି ବି କାହା ଆଗରେ ହାତ ପତେଇ ନଥିଲି, ଏବଂ ଇଏ ସ୍ପଷ୍ଟ କରୁଛି ଯେ କେଉଁଠି ନା କେଉଁଠି ଦଳ ତାଙ୍କୁ ଅଣଦେଖା କରିଛି, ଯେଉଁଥିପାଇଁ ତାଙ୍କର ଏ ରାଗ ବୋଲି। ନିଶ୍ଚିତ ଭାବରେ ଦଳ ତାଙ୍କୁ ଅନେକ ସମୟରେ ଆପଣ ଦେଖିଥିବେ ଯେତେବେଳେ
24 ନିର୍ବାଚନ ତାରିଖ ବି ଘୋଷଣା ହୋଇନଥିଲା, ତା ପୂର୍ବରୁ ଦଳ ତାଙ୍କୁ ଅଣଦେଖା କରି ଆସିଥିଲା, ଯେଉଁଥିପାଇଁ କି ଯେତେବେଳେ ନିର୍ବାଚନ ତାରିଖ ପାଖେଇଲା, ଟିକେଟ ଘୋଷଣା ହେଲା, ସେ ସମୟରେ ତାଙ୍କୁ ଟିକେଟ ଦିଆଗଲା ନାହିଁ। ଟିକେଟ କାହାକୁ ଦିଆଗଲା? ଯାହାଙ୍କର କୌଣସି ଦଳ ରାଜନୈତିକ ଅଭିଜ୍ଞତା ନାହିଁ ବା ବର୍ଚଳାରେ ଯାହାଙ୍କର କୌଣସି ରାଜନୈତିକ ଇତିହାସ ମଧ୍ୟ ନାହିଁ, ସେଭଳି ଜଣେ ବ୍ୟକ୍ତି ବର୍ଷା ପ୍ରିୟଦର୍ଶିନୀ ଯିଏକି ଟିଭି ଅଭିନେତ୍ରୀ, ତାଙ୍କୁ ଦଳ ଟିକେଟ ଦେଲା। ତେଣୁ ତାକୁ ନେଇକି ମଧ୍ୟ ବର୍ଚଣାର ଯୋଉ ବିଜେଡିର କର୍ମକର୍ତ୍ତାଙ୍କ କଥା କୁହନ୍ତୁ ଏବଂ ଅମର ଶତପଥୀଙ୍କ କଥା କୁହନ୍ତୁ, ସମସ୍ତଙ୍କ ଭିତରେ ଅସନ୍ତୋଷ ଏବଂ ନିଶ୍ଚିତ ଭାବରେ ଅଶାନ୍ତି ଥିଲା। ତେଣୁ ସେଥିପାଇଁ ସେଠି ମଧ୍ୟ ଦଳ ବିଜେଡିକୁ କେହି ଗ୍ରହଣ କଲେ ନାହିଁ। ଅନ୍ୟ ସବୁ ଜାଗାରେ ଆପଣ ଦେଖିବେ, ଯଦି ବିଞ୍ଝାରପୁରରେ ବିଜୁ ଜନତା ଦଳର ବିଜୟ ହେଲା, ସେମିତି ବରିରେ ବିଜୟ ହେଲା, ଏମିତି ବିଭିନ୍ନ ସ୍ଥାନରେ ବିଜୟ ହେଲା, କିନ୍ତୁ ବଡ଼ଚଣାରେ ପ୍ରତ୍ୟାଖ୍ୟାନ କଲେ ବିଜୁ ଜନତା ଦଳକୁ ସେ ଅଞ୍ଚଳର ଭୋଟର ମାନେ ଏବଂ ବିଜେପିର ପ୍ରାର୍ଥୀ ସେଠି ଜିତିଲେ। ତେଣୁ ଏଥିପାଇଁ ମଧ୍ୟ ନେତୃତ୍ୱ ହିଁ ନିଜେ ଦାୟୀ ବୋଲି ଅମର ଶତପଥୀ ଖୋଲାଖୋଲି ଭାବେ କହିଛନ୍ତି ଏବଂ ସେ ସିଧାସଳଖ କହିଛନ୍ତି ଯେ ଯେଉଁ ପ୍ରତିଷ୍ଠାତା ସଦସ୍ୟମାନେ ବିଜୁ ଜନତା ଦଳରେ ଥିଲେ ତାଙ୍କୁ ମଧ୍ୟ ବିଭିନ୍ନ ସମୟରେ ଅଣଦେଖା କରାଯାଇଛି ଏବଂ ଯେଉଁଥିପାଇଁ ବିଜେଡିର ଆଜି ଏହି ଅବସ୍ଥା ଏବଂ ବିଭିନ୍ନ ଜାଗାରେ ଅସନ୍ତୋଷ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ସବିଶେଷ ସୂଚନା ପାଇଁ। ପ୍ରଦୀପ୍ତ ମହାପାତ୍ର ଅପଡେଟ ଦେଉଥିଲେ ଖବରକୁ ନେଇକି। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।